ଦେଖୁ ଆମେ ଅଛୁ ଇନେ ଡକ୍ଟର ରାମଚନ୍ଦ୍ର ଘରେ ଯେନ୍କି ଆସିଷ୍ଟାଣ୍ଟ ପ୍ରଫେସର ଭୀମସାର ଯେ ଡାକ୍ତର ରାମଚନ୍ଦ୍ର ଫେର୍ ଆଜି ଫେର୍ ନାଁରେ ଚର୍ଚ୍ଚା ହେଉଛି ସେ ପ୍ରଶଂସା ଏବେ ସଂଗ୍ରହ କରି ମାନେ ସଣ୍ଟିଛନ୍ ଯେନ୍ତାକି ଆଗରୁ ଟଙ୍କିକିଆ କ୍ଲିନିକ୍ ଥିଲା ଟଙ୍କା କ୍ଲିନିକ୍ରେ ଟଙ୍କାଟେରେ ଲୋକଙ୍କୁ ରୋଗୀଙ୍କୁ ସେବା କରୁଥିଲେ ତା ସେ ମାଗଣା ଔଷଧ ଲେସିନି ନିଜେ ଯେନ୍ ଗାଡ଼ି ବ୍ୟବହାର କରୁଛନ୍ ସେ ଗାଡ଼ି ସେ ରୋଗୀଙ୍କ ଲାଗି ଯେନ୍ ଅସହାୟ ରୋଗୀମାନେ ଯିବା ଆସିବା ଅସୁବିଧା ହେଉଛି ସେ ଟଙ୍କା କ୍ଲିନିକ୍ରେ ସେ ଗାଡ଼ି ମାନେ ମାଗଣାରେ ସେ ତାଙ୍କର ଯିବା ଛାଡ଼ିକିନା ଫେର୍ ଆସିବା ବୋଲି ସୁବିଧା କରାଯାଇଛି ଆମେ ସିଧାସଳଖ ମୁଇଁ ସାଙ୍ଗ ସହିତ ଆଲୋଚନା କରିମି ସାର୍ ଗୋଟେ କଥା ପଚାରି ଚାହୁଁଛି ଆଜ୍ଞା ଆପଣ ପ୍ରଥମେ ଟଙ୍କା କ୍ଲିନିକ୍ ଆରମ୍ଭ କଲେ ରୋଗୀଙ୍କୁ ମାଗଣା ଚିକିତ୍ସା ମଧ୍ୟ କଲେ ବର୍ତ୍ତମାନ ଏବେ ଆଉ ନୂଆ ଏକ ପଦ୍ଧତି ଆଉ ଆରମ୍ଭ କରିଛନ୍ତି ସେ କାଁ କେଟେ ବ୍ୟସ୍ତ ଲୋକ କାଁ ଆଉ ଆଗେ କରିବା ଲାଗି ଚାହୁଁଛନ୍ତି ଦେଖନ୍ତୁ କରିବାକୁ ତ ବହୁତ କିଛି ଅଛି କିନ୍ତୁ ଆମେ ଗୋଟେ ଛୋଟ ପ୍ରୟାସଟେ କରୁଛୁ କାରଣ ଗୋଟେ ଜଣେ ବ୍ୟକ୍ତି ବହୁତ କିଛି କରି ପରିବର୍ତ୍ତନ ଆଣିପାରିବ ନାହିଁ କିନ୍ତୁ ଯାହା ମୋ ଦ୍ୱାରା ସମ୍ଭବ ତାହା ମୁଁ ଚେଷ୍ଟା କରୁଛି ପ୍ରଥମ ପର୍ଯ୍ୟାୟରେ ମେଡ଼ିସିନ୍ ସେବା ପ୍ରଥମ ପର୍ଯ୍ୟାୟରେ ମୁଁ ସ୍ୱାସ୍ଥ୍ୟ ସେବା ଆରମ୍ଭ କଲି 1 ଟଙ୍କାରେ ପରବର୍ତ୍ତୀ କ୍ଷଣରେ ମୁଁ 1 ଟଙ୍କିଆ ମେଡ଼ିସିନ୍ ଏବଂ ପରବର୍ତ୍ତୀ ସମୟରେ ପୁଣି ମୁଁ 1 ଟଙ୍କିଆ ରହଣି ବ୍ୟବସ୍ଥା କିନ୍ତୁ ଏ ଭିତରେ ଯେହେତୁ ମୁଁ ଗୋଟେ ଲେପ୍ରୋସି କଲୋନିକୁ ଆଡପ୍ଟ କରିଛି ପୋଷ୍ୟପୁତ୍ର ହିସାବରେ ଗ୍ରହଣ କରିଛି ତାଙ୍କର ଶିକ୍ଷା ସ୍ୱାସ୍ଥ୍ୟ ଏବଂ ସାମାଜିକ ଦାୟିତ୍ୱବୋଧକୁ ନେଇ ତ ଯେହେତୁ ସେବା ଲେପ୍ରୋସି କଲୋନିଟା ପାଖାପାଖି 1.5-2 କିଲୋମିଟର ଡିଷ୍ଟାନ୍ସ ରୁହେ ତ ସେଠି ଯେଉଁ ରୋଗୀମାନେ ଆସନ୍ତି ତାଙ୍କୁ ଅଟୋକୁ ଫୋନ୍ କରିବା ପଡ଼ିବ ପୁଣି ଅଟୋବାଲା ଆସିବ ତ ସେ ଭିତରେ ତ କିଛିଟା ସମୟ ବି ମାନେ ଗଡ଼ିଯାଏ ଆଉ ତା ସଙ୍ଗେ ସଙ୍ଗେ ତାଙ୍କ ଉପରେ ଆର୍ଥିକ ଉପରେ ମଧ୍ୟ ବୋଝ ପଡ଼ିଥାଏ ତ ସେଠୁ ବିଚାର କଲି ଯେହେତୁ ମୁଁ କାର୍ଡ଼ଟା ଖାଲି ରହୁଛି ତ ସେଇ କାର୍ଡ଼ଟା ଯଦି ତାଙ୍କରି ୟୁଟିଲାଇଜେସନରେ କରାଯାଇ ତାଙ୍କରି କାମରେ ୟୁଟିଲାଇଜ୍ କରାଯାଇପାରିବ ତାଙ୍କୁ ଆଣିବା ଏବଂ ଛାଡ଼ିବାରେ ଯଦି ୟୁଟିଲାଇଜ୍ କରାଯିବ ତାହେଲେ ମୋର କାର୍ କିଣିବାର ଯେଉଁ ମାନେ ଗୋଟେ ପ୍ରକାର ଉଦ୍ଦେଶ୍ୟ ବା କାର୍ କିଣିବାର ଯେଉଁ ଗୋଟେ ପ୍ରକାର ମୋର ମୋଟିଭ୍ଟା ସେଇଟା ଫୁଲଫିଲ୍ ହୋଇପାରିବ ତ ସେ ଦୃଷ୍ଟିରୁ ଗୋଟେ ଛୋଟ ପ୍ରୟାସଟେ ତାଙ୍କୁ ସନ୍ଧ୍ୟାରେ ଯେତେବେଳେ ସେମାନେ ଆସନ୍ତି ମୋ କ୍ଲିନିକ୍କୁ ତ ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ମୁଁ ଟେମ୍ପରାରୀ ଡ୍ରାଇଭର ତାକୁ ପରିଚାଳିତ କରିବ ପରବର୍ତ୍ତୀ ସମୟରେ ମୁଁ ଦେଖିବି ପର୍ମାନେଣ୍ଟ ଡ୍ରାଇଭର ଯଦି ଖୋଜିବି ପର୍ମାନେଣ୍ଟ ଡ୍ରାଇଭର ରହିଲା ପରେ ତାକୁ ରେଗୁଲାର ୱେରେ ମୁଁ ଯେହେତୁ ତାଙ୍କର କଣ୍ଟାକ୍ଟ ନମ୍ବର ପାଖରେ ଅଛି ତାଙ୍କର ସେକ୍ରେଟେରୀର ଯଦି କି ଏହାର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼େ ବା କିଛି ଅସୁବିଧା ହୁଏ ତାହେଲେ ସେମାନେ ଚାହିଁଲେ ମୋତେ ଫୋନ୍ କରିପାରିବେ ମୁଁ କ୍ଲିନିକ୍ରେ ଫୋନ୍ ନମ୍ବରରେ କଲାପରେ ମୁଁ ଗାଡ଼ିଟା ମଧ୍ୟ ପଠାଇ ଦେଇପାରିବି ସାର୍ ଆଉ ଗୋଟେ ଜିନିଷ ଆପଣ ଗାଡ଼ିରେ ପଛପଟେ ଲେଖିଛନ୍ କି ଅତି ଆମାନେ ଯାହାକି ଦରକାର ପଡ଼ିବ ମୋତେ ଅଟକାଇ ପାରିବେ ମୁଇଁ ଚିକିତ୍ସା କରିବେ ରାସ୍ତାରେ ତ ସେଇଟା ଆପଣ କିଭଳିଆ ଲୋକଙ୍କୁ ବ୍ୟବହାର ଦେଖନ୍ତୁ ସେଇ ଜିନିଷଟା ଯେହେତୁ ମୁଁ ଲେଖିଲି ଏଥିପାଇଁ ଯେ ସମୟ ସମୟରେ କ'ଣ ହୁଏ ମୁଁ ଯେତେବେଳେ ପଦ୍ମପୁର ଯାଏ ମୁଁ ବୁର୍ଲାରେ ତ ଅବସ୍ଥା ସେ କିଛି ତା'ର ଆବଶ୍ୟକତା ନାହିଁ ବୁର୍ଲା ସମ୍ବଲପୁର ବଡ଼ ବଡ଼ ଜାଗାରେ ଆବଶ୍ୟକତା ନାହିଁ କିନ୍ତୁ ଯେତେବେଳେ ଘରକୁ ଯାଏ ଛୁଟିରେ ମୁଁ ବହୁତ ଥର ଦେଖିଛି ଆକ୍ସିଡେଣ୍ଟ ହେଇକି ଲୋକ ପଡ଼ିଥାନ୍ତି ତଳେ ବା ଅନ୍ୟ କୌଣସି କାରଣରେ ମୁଣ୍ଡ ବୁଲେଇକି ତଳେ ପଡ଼ିଥାନ୍ତି କିନ୍ତୁ ସେମାନେ ଯେହେତୁ ଆମ୍ବୁଲାନ୍ସକୁ ଫୋନ୍ କରନ୍ତି ଜାଣିପାରନ୍ତିନି ତ ହୁଏତ ଯଦି ମୁଁ ସେଥିଲାଗି ଜଣେବି ଯଦି ବ୍ୟକ୍ତି ଭାବିବ କି ଡକ୍ଟରଟା ଯାଉଛି ଡକ୍ଟର ଆବଶ୍ୟକତା ଯେହେତୁ ଥାଏ ତ ସେମାନେ ଯଦି ମୋତେ ଡକ୍ଟର ବୋଲି ଜାଣିବେ ତାହେଲେ ଯଦି ସେମାନେ ମୋତେ ସେମାନଙ୍କୁ ଆଉ ଡକ୍ଟରକୁ ଅପେକ୍ଷା ନକରି ମୋତେ ଯଦି ଜାଣିପାରିବେ ତାହେଲେ ମୋତେ ଗାଡ଼ିକୁ ଅଟକାନ୍ତି କୌଣସି ପରିସ୍ଥିତିରେ ଡେଫିନେଟଲି ପ୍ରଥମ ତ ହେଉଛି ମାନବିକତା କୌଣସି ବ୍ୟକ୍ତିର ଜୀବନଠୁ କିଛି ବଡ଼ ନୁହେଁ ସମୟ ନିଶ୍ଚୟ ବଳବାନ ସମୟର ମୂଲ୍ୟ ବହୁତ କିଛି କିନ୍ତୁ ଜୀବନ ଆଗରେ ସମୟର ମୂଲ୍ୟ ମଧ୍ୟ କିଛି ନୁହେଁ ତ ସେ ଦୃଷ୍ଟିରୁ ମୁଁ ମୋର ଗାଡ଼ି ପଛରେ ଗୋଟେ ଲେଖିଛି ଯେ ଯଦି ଆପଣମାନଙ୍କର ଏମର୍ଜେନ୍ସି ସିଚୁଏସନ୍ ଆସେ ଆପଣ ମୋତେ ଅଟକାଇ ପାରିବେ ବିକଜ୍ ମୁଁ ଜଣେ ଚିକିତ୍ସକ କରିବାକୁ ତ ବହୁତ ଅଛି କିନ୍ତୁ କେଉଁ ଆର୍ଥରେ କହିଲି ଯେ ଏକା ବ୍ୟକ୍ତି ଦ୍ୱାରା ସମ୍ଭବପର ନୁହେଁ କେବଳ ଗୋଟେ ଡାକ୍ତର ଶିକ୍ଷକ ମୋର ଛାତ୍ରମାନଙ୍କୁ ସବୁବେଳେ କହୁଛି ମାନବିକତା ଉପରେ ପ୍ରାଧାନ୍ୟ ଦିଅ ଏବଂ 1 ଟଙ୍କିଆ କ୍ଲିନିକ୍ କେବଳ ଡକ୍ଟର ରାମଚନ୍ଦ୍ର ଖୋଲିଲେ ହେବ ନାହିଁ ଯଦି ମୋ ଛାତ୍ରମାନେ ମଧ୍ୟ 1 ଟଙ୍କିଆ କ୍ଲିନିକ୍ ଖୋଲିବେ ଯେହେତୁ ବହୁତ ସହଯୋଗ କରୁଛନ୍ତି ଡେଫିନେଟଲି ଆଗକୁ ମୋର ଆଶା ଅଛି ଯଦି ଏମାନେ ତାଙ୍କ ଭିତରୁ ଜଣେ ବି ଛାତ୍ର ଯଦି 1 ଟଙ୍କିଆ କ୍ଲିନିକ୍ ଖୋଲେ ତାହେଲେ ଏହି 1 ଟଙ୍କିଆ କ୍ଲିନିକ୍ର ମହତ୍ତ୍ୱ ସାଧିତ ହେବ ଦେଖୁଥିଲେ ଆମେ ସିଧାସଳଖ କଥାବାର୍ତ୍ତା ହେଉଥିଲା ଡାକ୍ତର ରାମଚନ୍ଦ୍ରାନୀଙ୍କ ସାଙ୍ଗେ ଯେଉଁ ଭୀମସାର ଡାକ୍ତର ରାମଚନ୍ଦ୍ର ସେଇକି ଟଙ୍କିଆ କ୍ଲିନିକ୍ ଫାଷ୍ଟ ଖୋଲିଥିଲେ ତା ସାଙ୍ଗେ ମାଗଣା ଚିକିତ୍ସା ମଧ୍ୟ କଲେ ଔଷଧ ମଧ୍ୟ ଲୋକଙ୍କୁ ମାଗଣା ଔଷଧ ମଧ୍ୟ ଦେଲେ ତାପରେ ଏବେ ତାଙ୍କ ଗୃହ ଯେଉଁ ଅସହାୟ ରୋଗୀଙ୍କୁ ମାନେ ରହିବା ଲାଗି ବି ମାଗଣା ବ୍ୟବସ୍ଥା କରାଗଲା ତା ସହିତ ନିଜ କାର୍ ଯେନ୍ କାର୍ରେ ନିଜ ଫ୍ୟାମିଲିକି ନେଇକି ଯାଉଛନ୍ତି ନିଜର ଗାଁକେ କିନ୍ତୁ ସେ କାର୍ଡ଼ରେ ବି ରୋଗୀଙ୍କ ଯିବା ଆସିବା ଲାଗି ସୁବିଧା କରାଗଲା ଯେନ୍ ରୋଗୀ ଅସହାୟ ରୋଗୀକୁ ଟିକେ ଯେନ୍ ଦୂରରେ ଆସୁଛେ ତାର ଯିବା ଆସିବା ଲାଗି ଟଙ୍କାର ଅବସ୍ଥା ପଡ଼ୁଛେ ସେଇ ଟାଇମ୍ରେ ତାକୁ ଟଙ୍କା ନେଇ ଥାଇପାରେ ତ ସେଥିଲାଗି ଡାକ୍ତର ନାମ ନିଜ ଫ୍ୟାମିଲି ଯେନ୍ କାର୍ରେ ଯାଉଥିଲେ ନିଜ ପରିବାର କାର୍କେ ହିଁ ସେ ରୋଗୀଙ୍କ ଗଲେ ଅସହାୟ ରୋଗୀଙ୍କ ଲାଗି ସେ ଆଜି ପୁରା ମାନେ ଦେଇଦେଇଛନ୍ ଯେନ୍ଟାକି ସେ ଯେତେବେଳେ ଚାହିଁଲେ ରୋଗୀମାନେ ସେ ବ୍ୟବହାର କରିପାରିବେ ତାର ସାଙ୍ଗେ ରାସ୍ତାରେ ଯିବା ଟାଇମ୍ରେ ଯେକୌଣସି ବ୍ୟକ୍ତି ଯଦି ରାସ୍ତା କଡ଼ରେ କିଛି ସମସ୍ୟା ପଡ଼ିରହିଛି ରୋଗକୁ ନେଇକିନା ତ ସେ ସାର୍ଙ୍କୁ ସେ ଅଟକାଇ ପାରିବେ ଆଉ ସାର୍ ସେଇ କ'ଣ ସେହି ଜାଗାରେ ହିଁ ସାର୍ ଚିକିତ୍ସା କରିବେ ପ୍ରତିଶ୍ରୁତି ଦେଇସାରିଛନ୍ ଆଉ ସେଇ ଜିନିଷ କରିବେ ବୋଲି ସେ ଲୋକଙ୍କୁ ମଧ୍ୟ ଜଣେଇଛନ୍ ଆଉ ଏକ ଜିନିଷ ଜଣେଇକି ତାଙ୍କ ଛାତ୍ରମାନେ ମଧ୍ୟ ତାଙ୍କୁ ବହୁତ ସହଯୋଗ କରୁଛନ୍ ଆଉ ଏନ୍ତା ଅନେକ ଟଙ୍କିଆ କ୍ଲିନିକ୍ ଖୋଲି ହେତା କିମ୍ବା ଆଉ ଅନେକ ଲୋକ ବୋଲେ ଲୋକଙ୍କୁ ଯଦି ସାହାଯ୍ୟ କରିଦେ ତ ବହୁତ ବଢ଼ିଆ ହେତା ବୋଲି ସେ ନିଜେ ପରିଚୟ ନିଜେ ଜଣେଇଛନ୍ ତା ସହିତ ଆଗେ ଆଗେ ଆଉ ରୋଗୀଙ୍କ ଲାଗି ଆଉ ନୂତନ ଭାବରେ ଆଉ ନୂଆ ବ୍ୟବହାର କିଛି ବି ହେବ ତ ତା ଲୋକଙ୍କ ଲାଗି ମୁଁ ସୁବିଧା କରିବି ବୋଲି ସେ ମଧ୍ୟ ସୂଚନା ଦେଇଛନ୍ ବୁର୍ଲାରୁ କ୍ୟାମେରାମ୍ୟାନ୍ ଅଜିତଙ୍କ ସହ ଜ୍ୟୋତି କୁମାରଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍